ଯାଅ ବସ ଯାଅ ଯାଅ अच्छा अगस्ट 15 हो गला तेणु से विषय टी आलोचना करवा। अच्छा किए किए सब नुआ पिला आस अच्छा तमें हाँ कौन तुम ना सर जैक्सेट प्रधान। जैक्सेट ना तबला ढोलिकी डुबी ताबला हारमोनियम प्रधान कहला जैक्सेट प्रधान ए कड़ा नहीं सर आपन को मैं अनैची मुआड़गना बुझा तलू कौन नहीं मत ना नहीं सर मुझे आपन को अनैची शुणु मु जो ताल दौची से ताले चल चलिका आस कौन मना करचु शुणु मु हूँ पीट भारी हिट मिंटे भितर करदेवी तुते पूरा फिट सावधान एड़ा कौन कौन मेडिकल सर्टिफिकेट देह खराब तंटी खराब ठीक अच्छे आजिकल पिला पारि हे मास्टर 1 नंबर छुआ किंतु 2 नंबर शुण तू सीना मेडिकल सर्टिफिकेट देदेलु तो देह खराब बोली हेले अगस्ट 15 भाषण देवा पड़ो भाषण दबु तो कौन तू निज देश विषय दीपद कहबुनु अगस्ट 15 विषय कहबुनु मु तते छाड़बीनी इडियट। ଏହି ସଭାରେ ଉପସ୍ଥିତ ସମସ୍ତ ଗୁରୁମା ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ କୁନା କୁନି ମୁନା ମୁନି ଟୁନା ଟୁନି ରୁନା ରୁନି ସମସ୍ତ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ମୋର ଶୁଭେଚ୍ଛା। ଅଗଷ୍ଟ 14 ତାରିଖ ଦିନ ରାତିରେ ଇଂରେଜମାନେ ଆମ ଦେଶ ଛାଡ଼ି 7 ଦରିଆ 13 ନଈ ଡେଇଁ ପଳାଇ ଯାଇଥିଲେ। ଅଗଷ୍ଟ 15 ତାରିଖ ସୁନ୍ଦରା ଫାଟିବା ବେଳକୁ ଆମ ଦେଶରେ ଜାତୀୟ ପତାକା ଫରଫର ହୋଇ ଉଡ଼ୁଥିଲା। ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷ କୁନ୍ତଳା କୁମାରୀ ସାବତ ରମା ଦେବୀ ରାଣୀ ଝାନ୍ସୀ ବାଇ ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ୟମରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଇଂରେଜମାନେ ଆମ ଦେଶରୁ ବହୁ ଧନରତ୍ନ ସୁନା ରୂପା ସମସ୍ତ ଅଳଙ୍କାର ଲୁଣ୍ଠନ କରିଥିଲେ। ଇଂରେଜ ମ୍ୟୁଜିୟମରେ ଆଜି ବି ଆମର ମୟୂର ସିଂହାସନ ଏବଂ କୋହିନୂର ହୀରା ସ୍ଥାନ ପାଇଛି। ମୁଁ ଏତିକି କେବଳ କହିବି ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରିୟସୀ। ଆଜି ଏହି ପବିତ୍ର ଦିବସରେ ଆମ ଦେଶକୁ କେବେ ଭୁଲିବା କଥା ନୁହଁ ଏବଂ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମସ୍ତେ ଟିକେ ମନେ ପକାଇବା ଉଚିତ କାରଣ ସେମାନଙ୍କର ବଳିଦାନରେ ଆମ ଦେଶ ଆଜି ସ୍ୱାଧୀନତା ଲାଭ କରିଛି। ଆମେ ଯାହାଦ୍ୱାରା ସ୍ୱାଧୀନ ଭାବରେ ସ୍ୱାଧୀନ ଭାରତରେ ଆମେ ବୁଲୁଛୁ। ଆମେ ସମସ୍ତେ ସ୍ୱାଧୀନ ଭାରତର ନାଗରିକ। ଆମର ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଟେଗୋର ଲେଖିଥିଲେ। ତ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ମୋର ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ଗୋଟିଏ କଥା କହିବି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରିୟସୀ। ସଇଲା। हरे दुष्ट तू एते कथा जानिचु केमिति कहथलु किसी जानिनी बोली मो बापा कहिथिले गुरुजन मानक आगरे केबे भड़ भड़ हब नाही ज्ञान देखेई हब नाही कारण अति मूर्ख।